ଥିଲା ସୁଭଦ୍ରା ପଞ୍ଜୀକରଣ। ସାରା ଓଡ଼ିଶାରେ ସୁଭଦ୍ରାରେ ମହିଳାଙ୍କ ଭିତରେ ବଡ଼ ଉତ୍ସାହ। ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ଫର୍ମ ପୂରଣ ଓ ଆବେଦନ ପାଇଁ ଅଭିଯାନ। କଟକରୁ କୋରାପୁଟ, ପୁରୀରୁ ଅନୁଗୁଳ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଓ ପୌରାଞ୍ଚଳ ଅଫିସ, ମୋ ସେବା ଓ ସାଧାରଣ ସେବା କେନ୍ଦ୍ର ସବୁଠି ମହିଳାଙ୍କ ଭିଡ଼, କାରଣ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପଞ୍ଜୀକରଣ। ମାଗଣାରେ ମିଳୁଛି ଫର୍ମ, ରାଜ୍ୟର ସବୁ ଜିଲ୍ଲାକୁ ପର୍ଯ୍ୟାପ୍ତ ଫର୍ମ ପଠାଯାଇଛି। ସୁଭଦ୍ରା ଯୋଜନା ପାଇଁ ମୋହନ ସରକାର କିଛିଦିନ ପୂର୍ବରୁ ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି, ଲୋକଙ୍କୁ ଫର୍ମ ଯୋଗାଇ ଦିଆଯାଉଛି। ଏଥିସହ କେମିତି ଫର୍ମ ପୂରଣ କରିବେ, କେମିତି ଆବେଦନ କରିବେ ସେ ବାବଦରେ ହିତାଧିକାରୀଙ୍କୁ ବିସ୍ତୃତ ଭାବେ ବୁଝାଇ ଦିଆଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସୁଭଦ୍ରା ଫର୍ମ ବାଣ୍ଟିବା ସହ ପୂରଣ କରିବା ବାବଦରେ ଜଣାଉଛନ୍ତି। ମହିଳାମାନେ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହେବେ, ଇଏ ମୋହନ ସରକାର କରି ଦେଖାଇଛନ୍ତି। ତ ପ୍ରତ୍ୟେକ ମହିଳାମାନେ ମୋହନ ସରକାରକୁ ଧନ୍ୟବାଦ ଦେଉଛନ୍ତି ଓ ଉତ୍ସାହ ଉଦ୍ଦୀପନାର ସହିତ ୟାକୁ ଆଗକୁ ନେବେ ବୋଲି ଭାବିଛନ୍ତି। କ'ଣ ଧରିକି ଯିବେ ଆଉ କେଉଁଠି ଆପ୍ଲାଏ କରିବେ ସେଇଟା ସେମାନଙ୍କୁ ବୁଝାଉଛି ସାର୍। ଏମାନେ ଏଇଟା ସୁଭଦ୍ରା ଫର୍ମଟା ଆମେ ଦେଇଛୁ, ସେମାନେ ଆଧାର କାର୍ଡ଼, ରେସନ କାର୍ଡ଼ ଆଉ ବ୍ୟାଙ୍କ ପାସ୍ବୁକ୍ ଧରିକି ଆମର ଟାଙ୍କୁଆ ପଞ୍ଚାୟତର ସେବା କେନ୍ଦ୍ରକୁ ସେମାନଙ୍କୁ ଆମେ ଯିବା କହିଛୁ ସାର୍। ସୁଭଦ୍ରା ଯୋଜନାକୁ ନେଇ ପୁରୀ ବ୍ରହ୍ମଗିରି ଅଞ୍ଚଳର ମହିଳାଙ୍କ ଭିତରେ ଅପୂର୍ବ ଉତ୍ସାହ। ଫର୍ମ ସଂଗ୍ରହ କରିବା ସହ ଆବେଦନ ପ୍ରକ୍ରିୟା ବୁଝିଛନ୍ତି, ଆଶା ରଖିଛନ୍ତି ସୁଭଦ୍ରା ଟଙ୍କାରେ ବ୍ୟବସାୟ କରି ରୋଜଗାରକ୍ଷମ ହେବା ସହ ପରିବାର ଚଳାଇବା ସରଳ ହେବ। ଗଜପତି ଜିଲ୍ଲାରେ ମହିଳାମାନେ ଫର୍ମ ସଂଗ୍ରହ କରିବା ସହ ଆଜିଠାରୁ ଆବେଦନ କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ବି ଆରମ୍ଭ ହୋଇଯାଇଛି ପଞ୍ଜୀକରଣ ପ୍ରକ୍ରିୟା। ଆମକୁ ଆଜି ସୁଭଦ୍ରା ଯୋଜନା ଫର୍ମ ମିଳିଅଛି, ଏଇଥିରୁ ଆମେ ହିଁ ଯାହା ସରକାର ନୂଆ ସରକାର ଆସିକି ଆମକୁ କିଛି ସ୍ୱାବଲମ୍ବୀ କରିଛନ୍ତି। ପାଞ୍ଚ ବର୍ଷରେ ଆମକୁ 50,000 ଟଙ୍କା ଦେବେ, ବର୍ଷକୁ 10,000 ଆମେ ଏଇଥିରେ ଆମେ କିଛି ବ୍ୟବସାୟ କରିକି ଆମେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବୁ। ବହୁତ ବଡ଼ ସୁଯୋଗ ମହିଳାମାନଙ୍କୁ ଦେଇଛନ୍ତି ଏ ସୁଭଦ୍ରା ଯୋଜନାରେ, ସମସ୍ତେ ଉପକୃତ ହେବେ ସେଇଟା ଆମ ପାଇଁ ବହୁତ ଖୁସି ଖବର। ଆଉ ପର୍ଟିକୁଲାରଲି ଆମେ ବିଜେପି ସରକାରଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛୁ ଯେ ପ୍ରତ୍ୟେକ ଲୋକଙ୍କୁ ସେମାନେ ଯେଉଁ ଇଲେକ୍ସନ୍ ବେଳକୁ ଯେଉଁ କଥାଟା କହିଥିଲେ ଯେ ଆମେ ମହିଳାମାନଙ୍କୁ ପଇସା ଦେବୁ ବୋଲି, ଆଜି ସେମାନେ ଦେଉଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଧନ୍ୟବାଦ ମୋହନ ସରକାରଙ୍କୁ। ଆମେ ଆମ ଗାଁରେ ସବୁ ଦେବୁ, ଯେଉଁ ଆମର ଗାଁରେ ଯେଉଁ ଅଛନ୍ତି ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀ, ସେଇମାନଙ୍କୁ ଆମେ ସବୁ ବଣ୍ଟନ କରିବୁ। ଆମକୁ କୁହାଯାଇଛି ଯେ ସମସ୍ତ ଡୋର ଟୁ ଡୋର ଭିଜିଟ୍ କରିବୁ। ଶନିବାର କଟକ ମେରିଆ ବଜାରରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସହ କଥା ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାଡ଼ିରେ ସୁଭଦ୍ରା ଯୋଜନା ଫର୍ମ ଭରୁଥିବା ମହିଳାଙ୍କ ସହ କଥା ହୋଇ ଯୋଜନାର ଲାଭ ସମ୍ପର୍କରେ ବୁଝାଇଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି ସୁଭଦ୍ରା ସବୁଠାରୁ ମହତ୍ୱକାଂକ୍ଷୀ ଯୋଜନା, ବିଜେପି ସରକାର ଯାହା କହିଥିଲା ତାକୁ ପୂରଣ କରୁଛି। ପ୍ରଥମ ଥର କରିକି ସ୍ୱାଧୀନତା ପରେ ନରେନ୍ଦ୍ର ମୋଦି କଥା ଦେଇକି ଯାଇଥିଲେ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ କାମରେ ଲାଗିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି କଲ୍ୟାଣକାରୀ ଯୋଜନା ହେଇନି, ଯେଉଁ ଯୋଜନାର ଲାଭାର୍ଥୀ 1 କୋଟିରୁ ଅଧିକା ସଂଖ୍ୟା ହେବ। 1 କୋଟି ମହିଳାମାନଙ୍କୁ ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ଅନୁଦାନ ଭାବେ ଦେଇ ଦିଆଯିବ, ଋଣ ନାହିଁ। ରେଜିଷ୍ଟ୍ରେସନଟାକୁ ବହୁତ ସିମ୍ପଲିଫାଇ କରାହେଇଛି, ସବୁ ଜାଗାରେ ଯେଉଁଠି ସେବା କେନ୍ଦ୍ର ସବୁ ଅଛି ସେ ଜାଗାରେ ସେମାନେ ବି ଫିଜିକାଲି ଫର୍ମ ଉପଲବ୍ଧ କରିପାରିବେ, ଅନଲାଇନ୍ ବି କରିପାରିବେ। ତା ପାଇଁ ବି କୁହାହେଇଯାଇଛି, ମାନେ ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ମୁଁ ଆଶା କରୁଛି ଯେ ମହିଳା ସଶକ୍ତିକରଣ ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର। ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଛଡ଼ା ବିଭିନ୍ନ ସ୍ଥାନରେ ନିର୍ଦ୍ଧାରିତ କ୍ୟାମ୍ପରେ ସୋମବାରଠାରୁ ଫର୍ମ ପୂରଣ କରି ଦାଖଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।